भारत रे आउ 5 यूके वायरस चिन्हट पुनेरु 4 दिल्लीरु जणक ठारे चिन्हट हला नुआ स्ट्रेन ब्रिटेन वायरस आक्रांत को संख्या 25 कु वृद्धि ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ରୋଗୀର ଜୀବନ। ଭୁବନେଶ୍ୱର ଲିଙ୍ଗିପୁରର ଏକ ଘରୋଇ ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମେଡିକାଲରେ ଉତ୍ତେଜନା, ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ ଆରମ୍ଭ। ଅସ୍ତରଙ୍ଗରେ ବ୍ଲକ ଅଧ୍ୟକ୍ଷଙ୍କ ଦବଙ୍ଗିରି, ଦୁର୍ନୀତିର ପେଡ଼ି ଖୋଲିବାକୁ ଆର୍ଟିଆଇ କର୍ମୀଙ୍କୁ ଆକ୍ରମଣ। କିରୋସିନ ଘୋଟାଲାର ପର୍ଦ୍ଦାଫାସ କରିବାରୁ ଜାକେଶ ବଢ଼ିହାରୀଙ୍କୁ ମରଣାନ୍ତକ ଆକ୍ରମଣ। ନକଲି ପନିର କାରବାର ବନ୍ଧା ହେଲେ ବ୍ୟବସାୟୀ, ପନିର ନାଁରେ ବିକ୍ରି ହେଉଛି ବିଷ। ଗତକାଲି କଟକ ଚାଉଳିଆଗଞ୍ଜରୁ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ କରିଥିଲା ପୋଲିସ। କୋଲକାତାରୁ ବସ୍ରେ ଆସୁଥିଲା ବିଷ। ବଲାଙ୍ଗୀରରେ ଆକ୍ସନ ମୁଡ୍ରେ ଭିଜିଲାନ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଅଙ୍କ ଘରେ ଚଢ଼ାଉ। ସେପଟେ ଭିଜିଲାନ୍ସ ଜାଲରେ ଲାଠୋର କେନ୍ଦ୍ର ସମବାୟ ସମିତି ଶାଖା ପରିଚାଳକ, ବାସଭବନ ସହ 3 ସ୍ଥାନରେ ରେଡ୍। ମୟୂରଭଞ୍ଜରେ ମାତିଲେ ହାତୀ, ଦୁଧିଆଣୀ ରେଞ୍ଜ କୁଜିଆ ଗାଁରେ 23 ଟିକିଆ ହାତୀ ପୋଲ ଘୋଡ଼ାଇବାରେ ବନ ବିଭାଗ ବିଫଳ। ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। ପ୍ରତିରକ୍ଷା ଏଜେନ୍ସିକୁ ସଫଳତା, ଧରାପଡ଼ିଲା ଖଲିସ୍ତାନ ଆତଙ୍କବାଦୀ ସୁଖ ବିକ୍ରିୱାଲ। ଦୁବାଇରୁ ଅଣାଗଲା ଭାରତ, ଖଲିସ୍ତାନୀ ଲିଙ୍କ ପଞ୍ଜାବର ଅନେକ ହିଂସାକାଣ୍ଡ ନେଇ ହେବ ପଚରାଉଚରା। ରାଜ୍ୟ ସରକାରଙ୍କ ଜାନୁଆରୀ କଟକଣା, 200 ଲୋକଙ୍କୁ ନେଇ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ, 50% ଲୋକଙ୍କୁ ନେଇ ଖୋଲିବ ସିନେମା ହଲ। କ୍ରୀଡ଼ା ମନୋରଞ୍ଜନକୁ ଅନୁମତି, ସାରା ରାଜ୍ୟରେ ଜିରୋ ନାଇଟ୍ ମନା। ଶେଷରେ ଆହୁରି ବଢ଼ିବ ଶୀତ, ଆସନ୍ତା 2 ଦିନ ଭିତରେ 3-4 ଡିଗ୍ରୀ ହ୍ରାସ ପାଇବ ସମ୍ଭାବନା। ପ୍ରବଳ ଥଣ୍ଡା ହେବା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର।